କେନ୍ଦ୍ରାପଡ଼ା, ସାଂଘାତିକ ଅଭିଯୋଗ। ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଲୁଥରାନ ମହିଳା ସମିତିରେ ଜଣେ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ ଏବଂ ପୀଡ଼ିତାଙ୍କ ଏକ ଶିଶୁ ଜନ୍ମ ହେବା ଓ ବିକ୍ରି ହେବା ଅଭିଯୋଗ ଆସିବା ପରେ ଲୁଥରାନ ମହିଳା ସମିତିର ମେମ୍ବରମାନେ ଗତ 6 ତାରିଖରେ ପହଞ୍ଚିଥିଲେ ରାଜ୍ୟ ଶିଶୁ ସୁରକ୍ଷା କମିଶନଙ୍କ ପାଖରେ। କମିଶନର ଶ୍ରୀମତୀ ପ୍ରଧାନ ସମିତିରେ ପହଞ୍ଚିବା ପରେ ସେଠାରେ ଥିବା ସ୍ୱାଧାର ଗୃହ, ଶିଶୁ ଯତ୍ନ ଗୃହ ଏବଂ ଜରାନିବାସରେ କିଭଳି ଭାବରେ ଅସହାୟ ମହିଳା, ଶିଶୁ, ବୃଦ୍ଧାମାନେ ରହୁଛନ୍ତି ସେ ସମ୍ପର୍କରେ ଏବଂ ପୀଡ଼ିତଙ୍କ ବୟାନ ନେବା ସହ 7 ଘଣ୍ଟା ଧରି ତଦନ୍ତ କରିବା ପରେ ଲୁଥେରାନ ମହିଳା ସମିତି ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଚାଲୁଥିବା ଦେଖିବାକୁ ପାଇଥିଲେ। ସେଠାରେ ଥିବା ଶିଶୁ ଓ ମହିଳାମାନେ ଅସୁରକ୍ଷିତ ଥିବା ମଧ୍ୟ କହିଛନ୍ତି କମିଶନର ଶ୍ରୀମତୀ ପ୍ରଧାନ। ସେଠାରେ ଥିବା କର୍ମଚାରୀ ଏବଂ ଜିଲ୍ଲା ଶିଶୁ ଏବଂ ମହିଳା ବିଭାଗ ସଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି କମିଶନର ଶ୍ରୀମତୀ ପ୍ରଧାନ। ଆଜି ପ୍ରଶାସନ ତରଫରୁ ଆମେ ଯେହେତୁ ପିଲାମାନଙ୍କ ଦାୟିତ୍ୱରେ ଅଛୁ, ଛୁଆମାନେ ଅସୁରକ୍ଷିତ ରହି ମାନେ ରହୁଛନ୍ତି ବୋଲି ଆମେ ଫିଲ୍ ବି କଲୁ। ସେଇ ସକାଶେ ପିଲାମାନଙ୍କ ପାଇଁ ଆମର ଡବ୍ଲ୍ୟୁ ସି ଡି ଡିପାର୍ଟମେଣ୍ଟରୁ ଡାଇରେକ୍ଟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତାପରେ କଲେକ୍ଟରଙ୍କୁ, କଲେକ୍ଟର ସାର୍ ଆମକୁ ମାନେ ଅର୍ଡ଼ର କରିଥିଲେ ପିଲାମାନଙ୍କୁ ଆଜି ସିଫ୍ଟ କରିବ। କିଛି ପିଲା ଯାହାକୁ ଫ୍ୟାମିଲିକି ସିଫ୍ଟ ହେବାର ଅଛି ପଠେଇବାର, ଆମେ ଗାଡ଼ି ବି ବ୍ୟବସ୍ଥା ହେଇଥିଲା ତାଙ୍କୁ ଘରେ ନେଇ ଛାଡ଼ିବାକୁ। ଯେହେତୁ ଏଠି ବହୁତ ଲେଟ୍ ହେଇଗଲାଣି, ଆଜି ଆଉ ଫ୍ୟାମିଲିକି ନେଇ ଛାଡ଼ିପାରିବୁନି। ଆଜି ସବୁ ପଲ୍ଲିଶ୍ରୀ ମହିଳା ସମିତି ଶିଶୁ ଗୃହ କୋରୁଆକୁ ନେଉଛେ। ସେଠି ରହିଲା ପରେ କାଲି ଆମେ ସବୁ ବ୍ୟବସ୍ଥା କରି ପିଲାମାନଙ୍କୁ ଇଏ କରିବା। ଅପରପକ୍ଷରେ ପ୍ରୋଗ୍ରେସିଭ୍ ମହିଳା ଫୋରମ୍ ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି। ଏହା ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଫୋରମ୍ର ଅଧ୍ୟକ୍ଷା ଶ୍ରୀମତୀ ସାମନ୍ତରାୟ। କେନ୍ଦ୍ରାପଡ଼ାରୁ ମନୋଜଙ୍କ ରିପୋର୍ଟ, ପବ୍ଲିକ୍ ନ୍ୟୁଜ୍ ନେଟୱାର୍କ।